ফাঙ্গাল ইনফেকশন কমন থাকে হট আউ হ্যুমিড ক্লাইমেট রে তেবে এই মিশন ফাঙ্গাল ফ্রি ইন্ডিয়া 2.0 র পার্ট হইকি আজি আম সহিত অছন্তি ডক্টর অমিত বেহরা ভুবনেশ্বর রো ওয়ার্ল্ড হ্যান্ড হাইজিন ডে অবসরে তেবে স্যার প্রথম কোয়েশ্চন আপনার পাই হচ্ছে কি এই যে হ্যান্ড হাইজিন কোন ଦେଖନ୍ତୁ ହ୍ୟାଣ୍ଡ ହାଇଜିନ୍ ଗୋଟେ ଇସ୍ୟୁ ବର୍ତ୍ତମାନ ଯୋଉଟା ଆମ ପାଖରେ ଆରାଇଜ୍ କରିଛି ଆଫ୍ଟର କୋଭିଡ୍ ପାଣ୍ଡେମିକ ଆମେ ଏଇଟାକୁ ଡିସ୍କସ୍ କରୁଛୁ ଆଗରୁ ଏଇଟା ବି ଆମେ କରୁଥିଲେ କିନ୍ତୁ ଡିସ୍କସ୍ କରୁନଥିଲେ ହ୍ୟାଣ୍ଡ ହାଇଜିନ୍ଟା କିଛି ନୁହଁ ଏଇଟା ହଉଛି ବେସିକାଲି ଗୋଟେ ପ୍ରୋସିଜର ଯୋଉଥିରେ ଆମେ ଆମ ହାତଟାକୁ କ୍ଲିନ୍ ରଖୁ ସୋ ଦ୍ୟାଟ୍ ଯୋଉ ଜୀବାଣୁ ଅଛନ୍ତି ଯୋଉ ମାଇକ୍ରୋ ଅର୍ଗାନିଜମ୍ ଯେତେବେଳେ ଅଛନ୍ତି ଯୋଉଟା ଆମ ହାତ ସହିତ କଣ୍ଟାକ୍ଟ ଆସୁଛନ୍ତି ମେନ୍ଲି ତାଙ୍କୁ ଏରାଡିକେଟ୍ କରିବା ପାଇଁ ଆମେ ଯୋଉ କରୁଛୁ ପ୍ରୋସେସ୍ ତାକୁ କୁହାଯାଏ ମୋଷ୍ଟଲି ହ୍ୟାଣ୍ଡ ହାଇଜିନ୍ ତା ଦେହରେ ଆମେ ଦୁଇ ପ୍ରକାର କରିପାରିବା ଯେତେବେଳେ ଆମେ ପାଣିରେ ଧୋଉଛେ ସାବୁନ ଦେଉଛୁ ତାକୁ ହ୍ୟାଣ୍ଡ ୱାସିଂ କହୁଛୁ ଆମେ ଆଉ ଯେତେବେଳେ ଆମେ ତାକୁ ଆଲକୋହଲ ବେସ୍ଡ ଆମେ ଯୋଉ ସାନିଟାଇଜର ୟୁଜ୍ କରୁଛେ କିମ୍ବା ଆଲକୋହଲ ବେସ୍ଡ ପ୍ରିପାରେସନ୍ କି ସ୍ପିରିଟ୍ରେ ୱାଶ୍ କରୁ ତାକୁ ହ୍ୟାଣ୍ଡ ଡିସ୍ଇନ୍ଫେକ୍ସନ୍ କୁହାଯାଉଛି ତେବେ ସାର୍ ମୋତେ ହାତ ଧୋଇବା କାହିଁକି ଦରକାର ହାତ ଧୋଇବାର ମେନ୍ ରିଜନ୍ ହେଉଛି ଆମେ ଦିନ ଭିତରେ ଆମର ଆଙ୍ଗୁଠି ଆଉ ପାପୁଲିରେ ବହୁତ ପ୍ରକାର ସର୍ଫେସ୍ର କଣ୍ଟାକ୍ଟରେ ଆସୁଛୁ ବହୁତ ପ୍ରକାର ଜିନିଷକୁ ଛୁଅଁଛୁ ସେଠୁ ବହୁତ ଗୁଡ଼ିଏ ଜିନିଷ ଆମ ହାତକୁ ଟ୍ରାନ୍ସଫର୍ ହେଉଛନ୍ତି ଯେମିତିକି ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ା ବହୁତ ଟ୍ରାନ୍ସଫର୍ ହେଉଛନ୍ତି ବିଭିନ୍ନ ପ୍ରକାର ଅର୍ଗାନିଜମ୍ ଯେମିତି ବିଭିନ୍ନ ପ୍ରକାର ଭାଇରସ୍ ଯେମିତି ଆମର କରୁଛନ୍ତି ଇନ୍ଫ୍ଲୁଏଞ୍ଜା ଭାଇରସ୍ ହେଲା ରେସ୍ପିରେଟରୀ ଭାଇରସ୍ ହେଲା ଯେଉଁଥିରେ ଆମର ଥଣ୍ଡା ହେଉଛି ନର୍ମାଲ୍ ଛିଙ୍କ ହେଉଛି ସେସବୁ ଭାଇରସ୍ ଆମ ହାତରେ ଆସୁଛନ୍ତି କିମ୍ବା କେତେଟା ଆମର କେତେଟା ଆଉ କେତେଟା ଇନଫେକ୍ସନ୍ ଯେଉଁଟା ଆମ ଡାଇଜେଷ୍ଟିଭ୍ ଟ୍ରାକ୍ଟ ଆଫେକ୍ଟ କରୁଛନ୍ତି ଡାଇରିଆ ହେଲା ଡାଇରିଆ ପାଇଁ ଯେଉଁମାନେ ସବୁ ରେସ୍ପନ୍ସ ହେଉଛନ୍ତି କୋଲେରା ହେଲା ସାଲମୋନେଲା ହେଲା ଏଗୁଡ଼ା ସବୁ ଆସୁଛନ୍ତି ଏସବୁ ଇନଫେକ୍ସନ୍ ବଞ୍ଚିବା ପାଇଁ ଆମକୁ ହ୍ୟାଣ୍ଡ ରେଗୁଲାରଲି ଆମର ହାତ ସଫା କରିବା ନିହାତି ଆବଶ୍ୟକ ତେବେ ସାର୍ ହାତ ଧୋଇବାର ପ୍ରପର ୱେ କ'ଣ ଫାଷ୍ଟ ଆପଣ ରନିଂ ଟ୍ୟାପ୍ ୱାଟର ତଳେ ଆପଣଙ୍କ ହାତଟାକୁ ଦେଖେଇବେ 20 seconds ମିନିମମ୍ ଆପଣ ହାତ ଦେଖେଇବେ 20 secondରୁ କମ୍ ହେଲେ ହବନି ହାତଟାକୁ 20 seconds ଦେଖେଇକି ତାପରେ ତାକୁ ଆପଣ ରବ୍ କରିବେ ଫିଙ୍ଗର ନେଲ୍ ଗୁଡ଼ା ଆମ ନଖ ଯେତେ ଆପଣ ଆମେ ସବୁବେଳେ ଆଡଭାଇସ୍ କରୁ ନଖଟାକୁ ଯେତେ କ୍ଲିନ୍ ରଖିବେ ଯାହା ହେଲେ ବି ଟିକେ ନଖ ଆପଣ ରହିବ ସବୁବେଳେ ନଖ ତଳ ଗୁଡାକୁ ସଫା କରିବେ ୱିଥ୍ ୟର୍ ଥମ୍ବ ତାପରେ ଦୁଇଟା ପାପୁଲିକୁ ଆପଣଙ୍କ ଫିଙ୍ଗର ଗୁଡାକରେ ହଉଛି ଘଷିବେ ମଝିରେ ତାପରେ ହାତଟାକୁ ରନିଂ ଟ୍ୟାପ୍ ୱାଟର ଅଣ୍ଡରେ ଧୋଇବେ ଧୋଇଲା ପରେ ବି ଆପଣଙ୍କ ହ୍ୟାଣ୍ଡ ୱାସିଂ କମ୍ପ୍ଲିଟ୍ ହେଇନି ତାପରେ ହାତଟାକୁ ଆପଣ ଯଦି ଆପଣଙ୍କ ଘରେ ଏୟାର ଡ୍ରାୟର ଅଛି ଯୋଉଟା ବହୁତ ଲୋକଙ୍କ ଘରେ ନାହିଁ ଏୟାର ଡ୍ରାଏ କରିବେ କିମ୍ବା ହଉଛି ଆପଣ ଟାୱେଲରେ ପୋଛିକି ପୁରା ହାତରେ ଡ୍ରାଏ କରିବେ ଏତିକି କଲା ପରେ ଆମ ହ୍ୟାଣ୍ଡ ୱାସିଂ କମ୍ପ୍ଲିଟ୍ ହେଲା କଣ ସାର୍ ଏଇଟା ନିହାତି ଦରକାର କି ମୁଁ ମୋ ହାତଟାକୁ ଧୋଇବି ଫର 20 seconds ଯେତିକି ଷ୍ଟଡିଜ୍ କହୁଛି ଆପଣ ଯଦି 20 secondରୁ କମ୍ ଟାଇମ୍ ଧୋଉଛନ୍ତି ହାତଟାକୁ ମାନେ ଆପଣଙ୍କ ଜମ୍ପ କ୍ଲିୟର ହେବେ କିନ୍ତୁ ବହୁତ ଗୁଡ଼ିଏ ଜମ୍ପ ହେଉଛି କ୍ଲିୟର ହୁଅନ୍ତି ନାହିଁ ତେଣୁ ବେଟର କୁହାଯାଉଛି ଯେ ଆପଣ 20 seconds ମିନିମମ୍ ହେଉଛି ଆପଣ ହାତଟାକୁ ସଫା କରିବେ ଆଉ ଚେଷ୍ଟା କରିବେ ହାତ ସ୍ପେଶାଲି ଯୋଉଗୁଡ଼ା ସବୁ ଫିଙ୍ଗର ୱେବ୍ ସ୍ପେସ୍ ଗୁଡାକ ହେଲା ନଖ ନେଲ୍ ନଖର ଆମର ନଖ ଗୁଡାକ ହେଲା ଏଗୁଡ଼ାକୁ ସ୍ପେସିଫିକାଲି ସଫା କରିବେ ଭଲସେ ଆଉ ହାତ ପଛ ଆମର ପାପୁଲିର ମଝି ଏଇସବୁ ଜିନିଷ ଗୁଡାକୁ ବହୁତ ମାନେ 20 seconds ଯାଏ ମିନିମମ୍ ସଫା କରିବେ ତାପରେ ଆଉ ଗୋଟେ ଆଡଭାଇସ୍ ମୁଁ ଦେବାକୁ ଚାହିଁବି ଆମମାନଙ୍କର ସବୁ ଅଭ୍ୟାସ ହେଉଛି ଆମେ ଯୋଉ ଡୋର ଗୁଡାକ ଯୋଉ ଯାଉଛୁ ହାତ ପାପୁଲିରେ ଖୋଲୁଛୁ ତେଣୁ ସେଇଟା ଗୋଟେ ଆଡଭାଇସ୍ ଦେବି ଯେ ସବୁବେଳେ ଆପଣ ଚେଷ୍ଟା କରିବେ ଆପଣ ଏଲ୍ବୋ ୟୁଜ୍ କରିବେ ତେବେ ସାର୍ କୋଉଟା ବେଟର ସାର୍ ୱାସିଂ ଅର୍ ଡିସ୍ଇନ୍ଫେକ୍ଟିଂ ୟୋର ହ୍ୟାଣ୍ଡ ଆକର୍ଡିଂ ଟୁ ଷ୍ଟଡି ହ୍ୟାଣ୍ଡ ଡିସ୍ଇନ୍ଫେକ୍ସନ୍ ସବୁବେଳେ ବେଟର ବଟ୍ ସ୍ପେଶାଲି ଆମେ ଛୋଟ ଛୁଆମାନେ ଯୋଉମାନେ ଅଛନ୍ତି ତାଙ୍କ ହାତରେ ଆମେ ବେଶୀ ଯେତେ ଚେଷ୍ଟା କରିବା ତାଙ୍କୁ ସୋପ୍ ଆଣ୍ଡ ୱାଟର ତାଙ୍କ ହାତ ଧୋଇବା କିନ୍ତୁ ବେଟର ହେଉଛି ସବୁବେଳେ ହ୍ୟାଣ୍ଡ ଡିସ୍ଇନ୍ଫେକ୍ସନ୍ ୱାସିଂ ୱିଥ୍ ଡିସ୍ଇନ୍ଫେକ୍ସନ୍ ଅଲୱେଜ୍ ବେଟର ଦୁଇଟାକୁ ଯଦି ଆପଣ କରିପାରୁଛନ୍ତି ତାହେଲେ ସବୁଠୁ ବଢିଆ ଯେହେତୁ ଆମର ବହୁତ ଗୁଡ଼ିଏ ଓଲ୍ଡ ଏଜ୍ ଲୋକ ରହୁଛନ୍ତି ଯେଉଁମାନଙ୍କ ଇମ୍ୟୁନିଟି କମ୍ ସେମାନେ ଆମ ଘରେ ବି ରହୁଛନ୍ତି ସେମାନେ ଆମେ ବି ତାଙ୍କ କଣ୍ଟାକ୍ଟରେ ଆସୁଛୁ ସେମାନଙ୍କୁ ଆମେ ଛୁଉଁଛୁ ଛୋଟ ଛୁଆମାନଙ୍କୁ ବି ହାତରେ ସେଇ ହାତରେ ଟଚ୍ କରୁଛୁ ତ ବେଟର ଆମେ ବାହାରୁ ଧରନ୍ତୁ ଅଫିସ୍ ସେଟଅପ୍ରୁ ଆସିଲେ କିମ୍ବା ବାହାରୁ ଆସିଲେ ହାତକୁ ଫାଷ୍ଟ ସାନିଟାଇଜ୍ କରି କିଛି ସମୟ ଛାଡ଼ିଦେବା ତାପରେ ଆମେ ହେଉଛି ହାତକୁ ସରପଞ୍ଚ ବାଟରେ ଧୋଇକି ତାପରେ ନେକ୍ସଟ ଆମ କାମ ଘର ଭିତର ଏରିଆରେ ସବୁ ଟଚ୍ କରିବା A public awareness initiative for Fungal Free India by the makers of Luliz from Ipca Laboratories Ltd.